ବିବାହ କରି ଫଟୋ ପୋଷ୍ଟ କଲେ ରାକ୍ଷୀ ସାବନ୍ତ। ବୟଫ୍ରେଣ୍ଡ ଆଦିଲଙ୍କ ସହ କୋର୍ଟ ମ୍ୟାରେଜର ଫଟୋ ହେଲା ଭାଇରାଲ। ବିବାହ ପରି ନାଁ ପରିବର୍ତ୍ତନ କଲେ ରାକ୍ଷୀ, ରାକ୍ଷୀରୁ ବନିଲେ ଫତିମା। ଡ୍ରାମା କୁଇନ୍ ରାକ୍ଷୀ ସାବନ୍ତ ନିଜ ବିବାହକୁ ନେଇ ଏବେ ଚର୍ଚ୍ଚାରେ। ରାକ୍ଷୀ ନିଜେ ସୋସିଆଲ ମିଡିଆରେ ବୟଫ୍ରେଣ୍ଡ ଆଦିଲଙ୍କ ସହ ଫଟୋ ସେୟାର କରି ନିଜ ବିବାହ ଉପରେ ମୋହର ଲଗାଇଛନ୍ତି। ଏହା ବ୍ୟତୀତ ରାକ୍ଷୀ ଆଦିଲଙ୍କ ସହ ବିବାହ ପରେ ଇସଲାମ ହୋଇଯାଇଛନ୍ତି। ନିଜ ନାଁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି ରାକ୍ଷୀ ସାବନ୍ତ। ଆଦିଲ ଦୁରାନୀଙ୍କୁ ବିବାହ କରିବା ପରେ ରାକ୍ଷୀ ନିଜ ନାଁ ବଦଳାଇ ଫତିମା ରଖିଛନ୍ତି। ଇନଷ୍ଟାଗ୍ରାମରେ ରାକ୍ଷୀ ତାଙ୍କ ବିବାହ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ରାକ୍ଷୀ ସାବନ୍ତ ଫତିମା ଭାବେ ଦସ୍ତଖତ କରିଛନ୍ତି। ତେଣୁ ବିବାହ ପାଇଁ ସେ ନାଁ ବଦଳାଇଥିବା ଅନୁମାନ କରାଯାଉଛି। ରାକ୍ଷୀଙ୍କ ନାଁ ପରିବର୍ତ୍ତନକୁ ନେଇ ଭାଇ ରାକେଶ କହିଛନ୍ତି, ମୁଁ ଏ ବିଷୟରେ ଜାଣିନି, ଆଉ ଏହା ରାକ୍ଷୀଙ୍କର ପର୍ସନାଲ କଥା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର କଥା। ଯଦି ବି ରାକ୍ଷୀ ଏପରି କରିଥାନ୍ତି ତେବେ ସେ ନିଶ୍ଚୟ ଭାବି ଚିନ୍ତି ଏହା କରିଥିବେ ବୋଲି ରାକେଶ କହିଛନ୍ତି। ତେବେ ରାକ୍ଷୀ ବର୍ତ୍ତମାନ ବିବାହ ପରେ ରାକ୍ଷୀ ସାବନ୍ତରୁ ଫତିମା ବନିଯାଇଛନ୍ତି। ବିବାହ କରି ଫଟୋ ପୋଷ୍ଟ କଲେ ରାକ୍ଷୀ ସାବନ୍ତ। ବୟଫ୍ରେଣ୍ଡ ଆଦିଲଙ୍କ ସହ କୋର୍ଟ ମ୍ୟାରେଜର ଫଟୋ ହେଲା ଭାଇରାଲ। ବିବାହ ପରି ନାଁ ପରିବର୍ତ୍ତନ କଲେ ରାକ୍ଷୀ, ରାକ୍ଷୀରୁ ବନିଲେ ଫତିମା। ଡ୍ରାମା କୁଇନ୍ ରାକ୍ଷୀ ସାବନ୍ତ ନିଜ ବିବାହକୁ ନେଇ ଏବେ ଚର୍ଚ୍ଚାରେ। ରାକ୍ଷୀ ନିଜେ ସୋସିଆଲ ମିଡିଆରେ ବୟଫ୍ରେଣ୍ଡ ଆଦିଲଙ୍କ ସହ ଫଟୋ ସେୟାର କରି ନିଜ ବିବାହ ଉପରେ ମୋହର ଲଗାଇଛନ୍ତି। ଏହା ବ୍ୟତୀତ ରାକ୍ଷୀ ଆଦିଲଙ୍କ ସହ ବିବାହ ପରେ ଇସଲାମ ହୋଇଯାଇଛନ୍ତି। ନିଜ ନାଁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି ରାକ୍ଷୀ ସାବନ୍ତ। ଆଦିଲ ଦୁରାନୀଙ୍କୁ ବିବାହ କରିବା ପରେ ରାକ୍ଷୀ ନିଜ ନାଁ ବଦଳାଇ ଫତିମା ରଖିଛନ୍ତି। ଇନଷ୍ଟାଗ୍ରାମରେ ରାକ୍ଷୀ ତାଙ୍କ ବିବାହ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ରାକ୍ଷୀ ସାବନ୍ତ ଫତିମା ଭାବେ ଦସ୍ତଖତ କରିଛନ୍ତି। ତେଣୁ ବିବାହ ପାଇଁ ସେ ନାଁ ବଦଳାଇଥିବା ଅନୁମାନ କରାଯାଉଛି। ରାକ୍ଷୀଙ୍କ ନାଁ ପରିବର୍ତ୍ତନକୁ ନେଇ ଭାଇ ରାକେଶ କହିଛନ୍ତି, ମୁଁ ଏ ବିଷୟରେ ଜାଣିନି, ଆଉ ଏହା ରାକ୍ଷୀଙ୍କର ପର୍ସନାଲ କଥା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର କଥା। ଯଦି ବି ରାକ୍ଷୀ ଏପରି କରିଥାନ୍ତି ତେବେ ସେ ନିଶ୍ଚୟ ଭାବି ଚିନ୍ତି ଏହା କରିଥିବେ ବୋଲି ରାକେଶ କହିଛନ୍ତି। ତେବେ ରାକ୍ଷୀ ବର୍ତ୍ତମାନ ବିବାହ ପରେ ରାକ୍ଷୀ ସାବନ୍ତରୁ ଫତିମା ବନିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।